ଗଢ଼ା ଯାଉଛି ମଣ୍ଡା, ଜନ୍ତା ଚାଲିଛି ଆରିସା, କାକରା ଆଉ କରଞ୍ଜି ପିଠା, ମହ ମହ ହୋଇ ଉଠିଛି ରୋଷେଇ ଘର। ଓଡ଼ିଆ ଘରର ସବୁଠୁ ପସନ୍ଦର ନାନା ପ୍ରକାର ପିଠାକୁ ଅତ୍ୟନ୍ତ ଯତ୍ନର ସହିତ ତିଆରିରେ ଲାଗିଛନ୍ତି ଓଡ଼ିଆ ଘରର ତିନି ବୋହୂ ସୁଜାତା, ଜୟସ୍ମିତା ଓ ତୃପ୍ତିମୟ ମହାନ୍ତି। ତିନି ଭଉଣୀ ଭଳି ପରସ୍ପର ମଧ୍ୟରେ ସମ୍ପର୍କ ଓ ସନ୍ତୁଳନ ରଖି ପିଠା ତିଆରି ଜରିଆରେ ସ୍ୱାବଲମ୍ବୀ ହେବାର ଆରମ୍ଭ କରିଛନ୍ତି ପ୍ରୟାସ। ଏଥିପାଇଁ ସ୍ମାଇଲ୍ ପିଠା ନାଁରେ ଗଢ଼ାଯାଇଛି ସଂସ୍ଥା। ପିଠା ପରମ୍ପରା ଯେଭଳି ସହରୀ ପରିବାରରୁ ବିସ୍ତୃତ ହେବାରେ ଲାଗିଛି, ଏକନ୍ନବର୍ତ୍ତୀ ପରିବାରଗୁଡ଼ିକ ମଧ୍ୟ ସେଭଳି ଭାବେ ପରସ୍ପର ମଧ୍ୟରେ ହସ ଅଶ୍ରୁକୁ ବାଣ୍ଟିବାରୁ ଦୂରେଇ ଯାଇଛନ୍ତି। କିନ୍ତୁ ଏଠାରେ ତିଷ୍ଠିଛି ପରସ୍ପର ମଧ୍ୟରେ ସ୍ନେହର ନିରନ୍ତର ଆଦାନ ପ୍ରଦାନ ସାଙ୍ଗକୁ ଓଡ଼ିଆ ଘରର ପର୍ବପର୍ବାଣୀକୁ ମହକିତ କରୁଥିବା ପିଠା ତିଆରି କଳା। ସହରୀ ମଣିଷଙ୍କ ପିଠା ପାଇଁ ଇଚ୍ଛା ଥିଲେ ବି ତିଆରି କରି ଖାଇପାରୁନାହାନ୍ତି, ତେଣୁ ଆମେ ତିନି ଯା ମିଶି ପିଠା ଜରିଆରେ ଓଡ଼ିଆ ଘରର ବ୍ୟଞ୍ଜନକୁ ଜୀବିକାର ଆଧାର ସହିତ ଖୁସି ବାଣ୍ଟିବାର ପ୍ରୟାସ କରୁଛୁ ବୋଲି କହିଛନ୍ତି ବଡ଼ଯା ସୁଜାତା ଦାସ। ଏଇ ଲକଡାଉନ ଏମିତି ତ କିଛି ଇଏ କରି ହେଉନଥିଲା, ସେଥିପାଇଁ ଆମ ଯା ପାଖାପାଖି ସବୁ ଏମିତି ରହୁଛୁ ତ ଘରେ, ଇଏରେ ଗୋଟେ ପିଠା ଟିକେ କଲେ ଭଲ ହେବ ଆଉ। ଏମିତି ତ ସମସ୍ତେ ତ କରିକିନା ବି ଖାଉ ପାରୁନାହାନ୍ତି ନା, ଆମେ କଲେ ନେବେ ବୋଲି ଆଉ। ଏବେ ତ ନୂଆକି ଆମେ ଆରମ୍ଭ କରୁଛୁ, ତଥାପି ଲୋକ ଏଇ ଏବେ ଏଇ ଗହ୍ମା ପୂର୍ଣ୍ଣମୀ ଠାରୁ ଆମେ କରୁଛୁ ତ ଲୋକ ନଉଛନ୍ତି, ଅଳ୍ପ ଆସ୍ତେ ଆସ୍ତେ କି ନଉଛନ୍ତି ଆଉ। ଓଡ଼ିଆ ଘରର ଏହି ପାକଶାଳା ଏବେ ଘରେ ଘରେ ବାଣ୍ଟିବ ଖୁସି। ଏଠାରେ ଫୁଟୁଥିବା ଘିଅରେ ଛଣା ଯାଉଥିବା ଆରିସା, କାକରା, କରଞ୍ଜି ପିଠା ସହିତ ବାମ୍ଫରେ ମଣ୍ଡା ଆଉ ଚିତୋଉ ସିଝା ଯାଉଛି। ବଡ଼ ମଝିଆ ଆଉ ସାନୁଚା ପରସ୍ପର ମଧ୍ୟରେ ଲାଗିଛନ୍ତି ଯେ ଯାହା କାମରେ। ଜଣେ ପିଠଉ ପ୍ରସ୍ତୁତ କରୁଛନ୍ତି ତ ଆଉ ଜଣେ କଢ଼େଇରୁ ଛାଣୁଛନ୍ତି ପିଠା। ଯା ମାନେ ମିଶି ପିଠାଗୁଡ଼ିକୁ ପ୍ଲେଟ୍ରେ ଆକର୍ଷଣୀୟ ଭାବେ ସଜାଇ ଲୋଭନୀୟ କରାଇଛନ୍ତି। ଅର୍ଡର ଅନୁଯାୟୀ ପ୍ୟାକ୍ କରାଯାଉଛି ପିଠା। ସାନୁଚା ତୃପ୍ତିମୟ ମହାନ୍ତି କହନ୍ତି, ଲକଡାଉନ ସମୟରେ ଘରେ ବସି ରହିଥିଲୁ, ଶାଶୁଘର ମହାନ୍ତି ପରିବାରର ପାରମ୍ପରିକ ଜ୍ଞାନରୁ ପିଠା ତିଆରି କଳା ଶିଖି ଏହାକୁ ଏବେ ଜୀବିକା ଭାବେ ଗ୍ରହଣ କରିଛୁ। ପିଠାକୁ ଆଗ୍ରହୀ ଲୋକଙ୍କ ଘର ନିକଟରେ ପହଞ୍ଚାଇ ଦେବା ପାଇଁ ସ୍ମାଇଲ୍ ପିଠା ପକ୍ଷରୁ 8763-98-7186 ଓ 9338-58-3429 ନମ୍ବର ଜାରି କରାଯାଇଛି। ଏଥିରେ ଅର୍ଡର ଦେଲେ 24 ଘଣ୍ଟା ଭିତରେ ଦ୍ୱାର ମୁହଁରେ ପିଠା ପହଞ୍ଚିଯିବ ବୋଲି ସେ କହିଛନ୍ତି। ଏଠାରୁ ପିଠା ନେଉଥିବା କର୍ମଜୀବୀ ମହିଳା ଶୁଭଲକ୍ଷ୍ମୀ କହନ୍ତି, ଆମ ଘରେ ସମସ୍ତେ ପିଠାକୁ ଭଲ ପାଉଥିବା ବେଳେ ତିଆରି ପାଇଁ ମୋ ପାଖରେ ସମୟ ନଥିଲା। ମୋର ଜଣେ ସହକର୍ମୀ ଏଠାରୁ ପିଠା ନେଇ ଆମକୁ ଦେଇଥିଲେ, ଭଲ ଲାଗିବାରୁ ମୁଁ ଏଠାରୁ ପିଠା ନେଉଛି। ଛୁଆମାନେ ବି ଘରେ ବି ସମସ୍ତେ ବହୁତ ଭଲ ପାଉଛନ୍ତି ଖାଇବାକୁ ପିଠା, ଯେହେତୁ କରିପାରୁନୁ ସେଥିପାଇଁ ଆମେ ଶୁଣିଲୁ ଯେ ସ୍ମାଇଲ୍ ପିଠା ସିଏ ଗୋଟେ ଭଲ କରୁଛନ୍ତି, ଭଲ ପ୍ରାଇସ୍ରେ ବି ଦେଉଛନ୍ତି ଆଉ ହାଇଜେନିକ୍ ବି ରହୁଛି। ଏଥର ନେଲେଣି, ବହୁତ ଟେଷ୍ଟ ଅଛି, ଘରେ ବି ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ସବୁ ସମସ୍ତଙ୍କର ଓଡ଼ିଆ ଘରେ ଆଗେ କ'ଣ ହୁଏ ନା, ଯାହା ଟିକେ ଖୁସି ହେଲା ପିଠାପଣା ତିଆରି ହୁଏ, କିନ୍ତୁ ଏବେ ପିଠାପଣା ସବୁ ଲୋପ ପାଇଯାଉଛି। ଆମର ଯଦି ଛୋଟ ପ୍ରୟାସରେ ପିଠା, ଏଇ ଛୋଟ ପ୍ରୟାସରେ ଏଇସବୁ ଜିନିଷ ଆଉ ଲୋପ ପାଇବନି ଲୋକଙ୍କ ପାଖରେ। ପିଲାମାନେ ବି ଭୁଲି ଯାଉଛନ୍ତି ପିଠାପଣା କ'ଣ, ପିଲାମାନେ ଜାଣୁନାହାନ୍ତି କାକେରା ପିଠା କହିଲେ କ'ଣ ଜାଣୁନାହାନ୍ତି। ତ ଆମ ଛୋଟ ପ୍ରୟାସରେ ଏଇଟା ଗୋଟେ ଉଦ୍ୟମ କରୁଛୁ, କେମିତି ପିଲାମାନେ ଜାଣିବେ ସମସ୍ତଙ୍କ ଘରେ ପିଠାଟା ଆମର ପହଞ୍ଚିବ। ଭୁବନେଶ୍ୱର ଏହି ତିନି ଯା ଓଡ଼ିଆ ଘରର ପାରମ୍ପରିକ ପିଠାକୁ ଘରେ ଘରେ ପହଞ୍ଚାଇ ନିଜର ସ୍ୱାଭିମାନ ଓ ସ୍ୱାବଲମ୍ବୀର ଯାତ୍ରା ସହିତ ଓଡ଼ିଆ ବ୍ୟଞ୍ଜନ ପରମ୍ପରାକୁ ଉଜ୍ଜୀବିତ କରିବାରେ ସହାୟକ ସାଜିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣା ଶତପଥୀଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।